ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ମୁଁ ନିଜେ କିଛି କରିପାରିନି। ଆଶା କରୁଛି ଏହି ୟୁଟ୍ୟୁବର ଭିଡ଼ିଓ ମଧ୍ୟରେ ଅନ୍ୟ କାହାର କିଛି ଟିକେ ଉପକାର କରିବା ପାଇଁ। ଆପଣମାନେ ନିଶ୍ଚିତ ଜାଣିଥିବେ, ଗୋଟେ ଝିଅ ଯଦି ଘରୁ ପଦାକୁ ପାଦ କଲା ତାହେଲେ ତା ମୁଣ୍ଡ ଉପରେ କେତେ ପ୍ରକାର ବିପଦ ଘୁରି ବୁଲେ। ଆମ ଓଡ଼ିଶା ମାଟିର ଚାଲିଚଳଣି ପରମ୍ପରା ଆପଣମାନେ ସମସ୍ତେ ଜାଣିଛନ୍ତି। ସାଙ୍ଗମାନେ, ଯଦି ଗୋଟେ ଝିଅ ନିଜେ କିଛି କରି ଦେଖାଇବାକୁ ଚାହେଁ, ନିଜ ଗୋଡ଼ ନିଜେ ଠିଆ ହେବାକୁ ଚାହେଁ, ଘରୁ ବାହାରିକି ଯାଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ତାହେଲେ ଅନେକ ଲୋକଙ୍କ ଅନେକ ଟାହି ଟାପରା ସହିତ ସାହି ପଡ଼ିଶାଙ୍କ ଚୁଗିଲ ଚେପଟ ତାଙ୍କୁ ମଧ୍ୟ ସହିବାକୁ ପଡ଼ିଥାଏ। ସାଙ୍ଗମାନେ, ଏହିସବୁ ଖାତିର ନକରି ଆମର ଜଣେ ଭଉଣୀ ୟୁଟ୍ୟୁବରେ ପାଦ ରଖିଛି ନିଜେ କିଛି କରିକି ଦେଖାଇବା ପାଇଁ। ସାଙ୍ଗମାନେ, ତାଙ୍କ ଭିଡ଼ିଓ ଏବେ ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆଶା କରୁଛି ସାଙ୍ଗମାନେ ଆପଣ ଯେମିତି ଭଲ ପାଇବା ସ୍ନେହ ଆଦର ଦେଇକି ଆମ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ସେଇ ଭଉଣୀଙ୍କ ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ମଧ୍ୟ ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ସ୍ନେହ ଆଦର ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ସାଙ୍ଗମାନେ, ଭଉଣୀଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା, ତାଙ୍କ ଚ୍ୟାନେଲ ନାଁ ମଧ୍ୟ ବିଷ୍ଣୁପ୍ରିୟା, ସେ ସବୁବେଳେ ହେଲ୍ଥ ଟପିକ୍ ଉପରେ ଭିଡ଼ିଓ ବନେଇଥାନ୍ତି। ସାଙ୍ଗମାନେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଗୋଟେ ଥର ଯାଇକି ତାଙ୍କ ଚ୍ୟାନେଲ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମନକୁ ମନ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଏତେ ସୁନ୍ଦର ହୋଇଛି। ଏବଂ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ପଦ୍ମଟିଏ ସେ କ'ଣ କହୁଛନ୍ତି। ପ୍ଲିଜ୍ ସାଙ୍ଗମାନେ, ତାଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆପଣଙ୍କ ସପୋର୍ଟ ତାଙ୍କର ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ। ହାଏ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କିଛି ହେଲ୍ଥ ଟିପ୍ସ ଦରକାର, ଯେମିତିକି ଆୟୁର୍ବେଦିକ ଟିପ୍ସ, ସବୁ ପ୍ରକାରର ଘରୋଇ ଉପଚାର, ସ୍ୱାସ୍ଥ୍ୟ ପାଇଁ ବିଶେଷ ଉପକାରୀ ଟିପ୍ସ, ଫଳ ଫୁଲ ଏବଂ ପନିପରିବାର ଭିଟାମିନ୍ ସବୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଡେସ୍କ୍ରିପ୍ସନରେ ମୋ ଲିଙ୍କ ଦିଆହୋଇଛି, ଆପଣମାନେ ଲିଙ୍କକୁ ଯାଇ କେଉଁ ସବୁ କଣ୍ଟେଣ୍ଟ ଅଛି ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍କୁ ଦବାଇଲେ ଆପଣମାନେ ଲେଟେଷ୍ଟ ହେଲ୍ଥ ଟିପ୍ସ ପାଇପାରିବେ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।